ବାହାଘର ପରେ ଏବେ ଖୁସିର ଖବର ଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧାଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ, ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ଅଭିନୟ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଶ୍ରଦ୍ଧା ଏବେ ମା ହେବା ପାଇଁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏହି କଥାକୁ ନେଇ ଶ୍ରଦ୍ଧା ଏବେ ବହୁତ ଖୁସି ଥିବାର ଦେଖାଦେଇଛନ୍ତି। ଆପଣମାନେ ଶ୍ରଦ୍ଧାଙ୍କୁ ବହୁତ ସାରା ସିରିଏଲ୍ ଆଉ ସିନେମାରେ ଓ ୱେବ୍ ସିରିଜ୍ରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଏବେ ଶ୍ରଦ୍ଧା ଓଡ଼ିଆ ସିରିଏଲ୍ରେ ଅଭିନୟ କରୁଥିବାର ଆପଣମାନେ ଦେଖିଛନ୍ତି, କିନ୍ତୁ ଏହାରି ମଧ୍ୟରେ ଶ୍ରଦ୍ଧାଙ୍କ ଘରୁ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ଗତ କିଛି ଦିନ ପୂର୍ବେ ଶ୍ରଦ୍ଧାଙ୍କ ବାହାଘର ହୋଇଥିଲା ଆଉ ଏହି ବାହାଘର ପରେ ଏବେ ମା ହେବେ ଶ୍ରଦ୍ଧା, ଏହି କଥା ଶୁଣିବାକୁ ମିଳୁଛି। ଶ୍ରଦ୍ଧା ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଅଭିନେତ୍ରୀ ଅଟନ୍ତି। ସେ ଗତ ଦିନମାନଙ୍କରେ ନିର୍ବନ୍ଧ କରିଥିଲେ, ହେଲେ ରାଜରାଜେଶଙ୍କ ସହିତ ତାଙ୍କର ବାହାଘରଟି ଭାଙ୍ଗି ଯାଇଥିଲା ଆଉ ଦୁହିଁଙ୍କ ମଧ୍ୟରେ ବ୍ରେକ୍ଅପ୍ ମଧ୍ୟ ହୋଇଯାଇଥିଲା। ହେଲେ ବ୍ରେକ୍ଅପ୍ ହେଲା ପରେ ଏବେ ସିଙ୍ଗର୍ଙ୍କ ସହିତ ବିବାହ କରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଓଲିଉଡ଼ର ଜଣେ ଜବରଦସ୍ତ ସିଙ୍ଗର୍ଙ୍କ ସହିତ ବିବାହ କରିବା ପରେ ତାଙ୍କ ଲାଇଫ୍ରେ ପୁଣି ଥରେ ଖୁସି ଫେରିଆସିଛି। ସ୍ୱାମୀଙ୍କ ସହିତ ଏବେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି ଶ୍ରଦ୍ଧା। ତାହେଲେ ବାହାଘର ପରେ ସେ ଓଡ଼ିଆ ସିରିଏଲ୍ରେ କାମ କରୁଥିବାର ବି ମଧ୍ୟ ନଜର ଆସିଛନ୍ତି। ହେଲେ ସୋସିଆଲ ମିଡ଼ିଆରେ ଏବେ ଶୁଣିବାକୁ ମିଳୁଛି କି ଶ୍ରଦ୍ଧା ପାଣିଗ୍ରାହୀ ମା ହେବାକୁ ଯାଉଛନ୍ତି। ତ ଏହାକୁ ନେଇ ଶ୍ରଦ୍ଧା କିମ୍ବା ତାଙ୍କ ପରିବାର ତରଫରୁ କୌଣସି ବି ହେଲେ ଭିଡ଼ିଓ ସାମ୍ନାକୁ ଆସିନାହିଁ, କିନ୍ତୁ ଶ୍ରଦ୍ଧା ମା ହେବେ କି ନାହିଁ ତାହା ଏପର୍ଯ୍ୟନ୍ତ ଠିକ୍ ଭାବରେ ଜଣାପଡ଼ିନାହିଁ। ହେଲେ ଏବେ ଶ୍ରଦ୍ଧା ସ୍ୱାମୀଙ୍କ ସହିତ ବହୁତ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ଶ୍ରଦ୍ଧା ଓଡ଼ିଆ ସିରିଏଲ୍ରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିଥିଲା ବେଳେ ଏବେ ଶ୍ରଦ୍ଧାଙ୍କ ଘରକୁ ଆସିଯାଇଛି ଖୁସିର ଖବର। ତ ଖୁସିର ଖବରଟି ହେଉଛି ଶ୍ରଦ୍ଧା ପୁଣି ଥରେ ଓଡ଼ିଆ ସିନେମାରେ ଗୋଟିଏ ଲିଡ୍ କ୍ୟାରେକ୍ଟର ଅଭିନୟ କରିବାକୁ ଯାଉଛନ୍ତି।